ନମସ୍କାର। ପୁଣି ଥରେ ଆପଣଙ୍କ ସାମ୍ନାରେ ମୁଁ ଡକ୍ଟର ବିୟତ ପ୍ରଜ୍ଞାଚାର୍ଯ୍ୟ, ଏଥର ଏକ ରମ୍ୟ ରଚନା ସହିତ। ଇଏ କି ସିଣ୍ଡ୍ରୋମ୍, ଇଏ କି ସିଣ୍ଡ୍ରୋମ୍, ଇଏ କି ସିଣ୍ଡ୍ରୋମ୍। ହଁ, ଏଥର ଲେଖାରେ ଟିକେ ଆଜ୍ଞା ମେଡ଼ିକାଲିଆ ଛୁଙ୍କ। ମେଡ଼ିକାଲ ଛାତ୍ରଛାତ୍ରୀଙ୍କର ପଢ଼ା ସମୟ ଓ ତାପରେ ଡାକ୍ତର ହେଲା ପରେ ମଧ୍ୟ ଜୀବନ ଯେତେ କଷ୍ଟଦାୟକ ନା, ତା ବୋଧେ ଅନ୍ୟ କୌଣସି ଜୀବିକାରେ ନଥାଏ। ଚିରନ୍ତନ ଅନିର୍ଦ୍ଦିଷ୍ଟତା ଭିତରେ ଘେରା ହୋଇ ଯୌବନ କେମିତି ଚୋରାବାଲି ପରି ହାତ ପାହାନ୍ତାରୁ ଖସି ଚାଲିଯାଏ ଜଣାପଡ଼େନି। ସେହି ସଂଗ୍ରାମ ଭିତରେ, ଜୀବନ ମୃତ୍ୟୁର ସଂଘାତ ଭିତରେ ମଧ୍ୟ କିଛି ମଧୁର ସ୍ମୃତି ଅନୁଭୂତି ଆମେ ସାଉଁଟି ନେଉ। କାମଦେବଙ୍କ ସରାଘାତରେ ଜର୍ଜରିତ ଅବା ଜୀବନ ସଙ୍ଗୀ ବାଛିବାର ବାଧ୍ୟବାଧକତାରେ ହେଉ, ଅଳ୍ପେ ବହୁତେ ଇଏ କି ସିଣ୍ଡ୍ରୋମ୍ରେ ସମସ୍ତେ ଅବଶ୍ୟ ଆକ୍ରାନ୍ତ ହୋଇଥାନ୍ତି। ସେ ବିଷୟରେ ପଦେ ଅଧେ। ଏ ଶିରୋନାମା ଦେଖି ଆମ ଡାକ୍ତର ବନ୍ଧୁଗଣଙ୍କର ନିଶ୍ଚୟ ମୁଣ୍ଡ ବୁଲେଇବନି। ଅନେକ ନିଜକୁ ଧିକ୍କାର କରିବାକୁ ଆରମ୍ଭ କରିବେଣି। ଏତେ ବର୍ଷ ଧରି ଏତେ ବହି ଚଷିଲୁ, acquired immunodeficiency syndrome, Reye's syndrome, crocodile tear syndrome, Froehlich syndrome, McCune Albright syndrome, ଏତେ ସବୁ ଅଖାଡ଼ୁଆ ନାମଧାରୀ ସିଣ୍ଡ୍ରୋମ୍ ବିଷୟରେ ଜାଣିଲୁ, ଅଥଚ ଇଏ କି ସିଣ୍ଡ୍ରୋମ୍ ଆମ ଚିଲ ଆଖିରୁ ଖସିଗଲା। କେଉଁ ସନ୍ କେଉଁ ଡଟର ବହିରେ ଏ ସିଣ୍ଡ୍ରୋମ୍ ଅଛି କହ ତ ଦେଖି, ଆଜି ଯାଇ ପାଣି କରିଦେଇ ଆସିବୁ। ହଁ ହଁ, ରୁହନ୍ତୁ ରୁହନ୍ତୁ, ଏତେ ତରବର କାହିଁ ହେଉଛନ୍ତି? ଆଗ ଶୁଣିଯାଆନ୍ତୁ ଏ ସିଣ୍ଡ୍ରୋମ୍ ବିଷୟରେ। ଏ ସିଣ୍ଡ୍ରୋମ୍ ଦେଖାଯାଏ କେଉଁଠି? ଏହା ପ୍ରାୟତଃ ଦେଖାଯାଏ କଲେଜ ପ୍ରାଙ୍ଗଣରେ। ସ୍କୁଲ ହତା ମଧ୍ୟକୁ ମଧ୍ୟ ଆଜିକାଲି ପଶି ଆସିଲାଣି। ତେବେ ଆମ ମେଡ଼ିକାଲ କଲେଜରେ ଏହା ବିଶେଷତଃ ଆବହମାନ କାଳରୁ ବ୍ୟାପି ରହିଛି। କାରଣ ନିଜ ଯୁବାବସ୍ଥାର ଅଧିକାଂଶ ସମୟ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ବହି ଚାଷ ଓ ପରୀକ୍ଷା ଦେବାରେ ବିତିଯାଏ। ଏଇ ଧରି ନିଅନ୍ତୁ 10-12 ବର୍ଷ। ଆଚ୍ଛା, କେଉଁ ବୟସ ଗୋଷ୍ଠୀରେ ଏହା ବିଶେଷ ଭାବରେ ଦେଖାଯାଏ? ଏହା ମୁଖ୍ୟତଃ 13 ବା 14 ବର୍ଷରୁ ଆରମ୍ଭ କରି ପ୍ରାୟତଃ 25 ବା 27 ବର୍ଷ ପର୍ଯ୍ୟନ୍ତ ଦେଖାଯାଏ। ତେବେ 5 ବର୍ଷ ଆଗପଛ ହେବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ଅତି ଏକ୍ସେପସନାଲ୍ କେସ୍ରେ ଏହା 40 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବ୍ୟାପିବାର ଦେଖାଯାଇଛି। ଏହା କେଉଁ ଜୀବାଣୁ ଦ୍ୱାରା ସଂକ୍ରମିତ ନା ଅନ୍ୟ କେଉଁ କାରଣ ରହିଛି? ଏହାର ମୁଖ୍ୟ କାରଣ ଇଡ଼ିଓପାଥିକ୍, ମାନେ ଯାହାର କାରଣ ଜଣା ନଥାଏ। ତେବେ ଏତିକି ହର୍ମୋନାଲ୍ ଥିଓରି ବିଶେଷ ଭାବେ ଆଦୃତ ହୋଇଛି। କେହି କେହି ଲଭେରିଆ ଭାଇରାଲ୍ ଥିଓରି ମଧ୍ୟ ଉପସ୍ଥାପନା କରିଛନ୍ତି। ତେବେ ଏ ଥିଓରି ଏଯାଏଁ ପ୍ରମାଣିତ ହୋଇପାରିନାହିଁ। ଏଥିପାଇଁ ଅନେକ ପ୍ରିଡିସ୍ପୋଜିଂ ଫ୍ୟାକ୍ଟର୍ସ ମଧ୍ୟ ରହିଛି, ଯେପରିକି ପୋଷାକ ପରିଚ୍ଛଦ, କେଶସଜ୍ଜା, କଲେଜରେ ଶିକ୍ଷା ଗ୍ରହଣ, ପଇସାରେ ଟୁମ୍ ଟୁମ୍ କରୁଥିବା ବଟୁଆ, ଜ୍ୟୋତିଷବାଣୀ ଇତ୍ୟାଦି। ଆଚ୍ଛା, ଏ ଅଭିନବ ସିଣ୍ଡ୍ରୋମ୍ର ସାଇନ୍ ସିମ୍ପଟମ୍ ବିଷୟରେ ଟିକେ ଖୋଲିକରି କହିବେ କି? ଏହା ସେଇ ଯୁବାଗୋଷ୍ଠୀକୁ ଆକ୍ରମଣ କରିଥାଏ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଜୀବନସାଥୀ ଚୟନ କରିନାହାନ୍ତି ଅଥବା ଖୋଜୁ ଖୋଜୁ ନିରାଶ ହୋଇଛନ୍ତି। ଯଦିଓ ଏହା ସବୁ କଲେଜର ଯୁବାଗୋଷ୍ଠୀଙ୍କୁ ଆକ୍ରମଣ କରେ, କେବଳ ଆମ ମେଡ଼ିକାଲ କଲେଜର ବିଭିନ୍ନ ଘଟଣାର ଉଦାହରଣ ଦେଇଦେଲେ ସିଣ୍ଡ୍ରୋମ୍ଟିକୁ ପ୍ରାଞ୍ଜଳ ଭାବେ ବୁଝିହେବ। ଆସିବା ପ୍ରଥମ ବର୍ଷକୁ। ପ୍ରଥମେ ଚାଲନ୍ତୁ ଯିବା ଡିସେକ୍ସନ୍ ହଲ୍କୁ। ପ୍ରତ୍ୟେକ ଦିନ 3 ଘଣ୍ଟା ତା ଭିତରେ ପୁରା ଶ୍ରେଣୀର ଛାତ୍ରଛାତ୍ରୀ ଏକାଠି ପାଠ ପଢ଼ନ୍ତି। ତେଣୁ ତାଦ୍ୱାରା ଏ ସିଣ୍ଡ୍ରୋମ୍ରେ ସଂକ୍ରମିତ ହେବାର ବହୁତ ସୁଯୋଗ ଥାଏ। ତେବେ ଛାତ୍ରୀମାନଙ୍କ ଘର ଆଡ଼ୁ କଡ଼ା ତାଗିଦ ଥିବାରୁ ଓ ସେମାନଙ୍କ ସଂକୋଚ ବଳ ଯୋଗୁଁ ସେମାନେ ପ୍ରାୟତଃ ଏଥିରୁ ବଞ୍ଚିଯାଆନ୍ତି। ହେଲେ ଛାତ୍ରମାନେ କୌଣସି ଛାତ୍ରୀଙ୍କର ସ୍ୱାଭାବିକ ମିଳାମିଶାରେ ହସରେ ସମ୍ମୋହିତ ହୋଇ ଭାବି ପକାନ୍ତି, ଇଏ କି? ପ୍ରାକ୍ଟିକାଲ ହଲ୍ରେ ପରସ୍ପର ସାହାଯ୍ୟ ପାଇ ଭାବି ବସନ୍ତି, ଇଏ କି? ତୃତୀୟ ବର୍ଷରେ ପଢ଼ାର ବୋଝ ପ୍ରାୟତଃ କମ୍ ଥାଏ ପରୀକ୍ଷାହୀନତା ଯୋଗୁଁ, ମାନେ ପରୀକ୍ଷା ଟିକେ କମ୍ ଥାଏ। ସେତେବେଳେ ଛାତ୍ରୀମାନେ ସାଥୀ ଛାତ୍ରମାନଙ୍କୁ ଜାଣିବା ସହ କିଛି ସିନିୟରମାନଙ୍କୁ ମଧ୍ୟ ଜାଣିଯାଇଥାନ୍ତି। ସେ ଆଉ ସିଣ୍ଡ୍ରୋମ୍ରୁ ଇମ୍ୟୁନ୍ ରହିପାରନ୍ତି ନାହିଁ, ମାନେ ବର୍ତ୍ତି ରହିପାରନ୍ତିନି। କ୍ୟାଣ୍ଟିନରେ 2 ହଳ ଆଖି ଲଗାତାର 3-4 ଦିନ ନୀରବରେ ମିଶିଗଲେ ମନ ଆପେ ପଚାରିବା ସେ ଇଏ କି? ପାଥୋ ଟୁର୍, ମାନେ ଆମର ଷ୍ଟଡି ଟୁର୍ରେ ମାସେ କାଳ ସାଥୀ ହୋଇ ଦକ୍ଷିଣ ଭାରତ ପରିଭ୍ରମଣ କଲାବେଳେ ମଝିରେ ମଝିରେ ଭାବି ବସନ୍ତି, ଇଏ କି? ଲାଇବ୍ରେରୀରେ ସଂଯୋଗବଶତଃ 6 ଦିନ କୌଣସି ଅଜାଣତ ଆଗରେ ବସିଗଲେ ମନରେ ଜାଗି ଉଠେ, ଇଏ କି? ଇଏ କି ସିଣ୍ଡ୍ରୋମ୍ର ବିଶେଷ ପ୍ରଭାବ ଦେଖାଯାଏ ଅଡ଼ିଟୋରିୟମରେ ଏକାଠି ମିଶି କୌଣସି କାର୍ଯ୍ୟକ୍ରମରେ ଭାଗ ନେଲେ, ଯେଉଁଠାରେ ପ୍ରାୟତଃ ସିନିୟର ଛାତ୍ର ଓ ଜୁନିୟର ଛାତ୍ରୀ ଥାଆନ୍ତି। ମନ ଆପେ ପଚାରି ବସେ, ଇଏ କି? ବିଭିନ୍ନ ୱାର୍ଡ଼ରେ ସିନିୟର ପିଜି ଛାତ୍ର ଜଣଙ୍କୁ ଅନେକ ଛାତ୍ରଛାତ୍ରୀ ପାଠ ଶିଖୁଥିବା ବେଳେ କିଛି ଛାତ୍ରୀଙ୍କ ମନ ଗ୍ୟାଙ୍ଗ୍ରିନସ୍ ଗୋଡ଼ରୁ ଚାଲିଯାଏ ଇନ୍ଦ୍ରଧନୁଷୀ ଦୁନିଆକୁ, ଆଉ ମନ ଚୁପି ଚୁପି କହେ, ଇଏ କି? ଚତୁର୍ଥ ବର୍ଷ। ଚତୁର୍ଥ ବର୍ଷର ପରୀକ୍ଷା ଋତୁ ଆରମ୍ଭ ହେବାଠାରୁ ପଞ୍ଚମ ଅର୍ଥାତ୍ ଶେଷ ବର୍ଷ ସରିଲା ପର୍ଯ୍ୟନ୍ତ ଏ ସିଣ୍ଡ୍ରୋମ୍ ପାଠ ବୋଝ ତଳେ ଚାପି ହୋଇ ଫିକା ପଡ଼ିଯାଏ। ତା ପର ସମୟ ଖଣ୍ଡରେ, ଅର୍ଥାତ୍ ଇଣ୍ଟର୍ନସିପ୍ ସମୟରେ, ଏହା ପୁନରାୟ ତୀବ୍ରତର ହୋଇଉଠେ। ଇତିମଧ୍ୟରେ ଅନେକ ମୁକ୍ତ ହୋଇସାରିଥାନ୍ତି ଏ ସିଣ୍ଡ୍ରୋମ୍ କବଳରୁ ନିଜର ଇଏମାନଙ୍କୁ ପ୍ରାପ୍ତ ହୋଇ। ଏହି ସମୟ ଖଣ୍ଡରେ ଏହା ତୀବ୍ରତମ ହୋଇଉଠେ ଜୀବନସାଥୀ ପ୍ରାପ୍ତ ହୋଇନଥିବା ଛାତ୍ରୀମାନଙ୍କ ଭିତରେ, ବୟସର ଡାକରା ତଥା ଘର ଆଡ଼ୁ ପଡ଼ୁଥିବା ଚାପ ଯୋଗୁଁ। ଅନେକ ଛାତ୍ର ମଧ୍ୟ ସନ୍ତୁଳି ହେଉଥାନ୍ତି। ତେବେ ସେମାନଙ୍କ ଦୃଷ୍ଟି ନିବଦ୍ଧ ଥାଏ ତଳ 5 ବର୍ଷ ଛାତ୍ରୀମାନଙ୍କ ଉପରେ। ଅନେକ ଛାତ୍ର ହତା ବହିର୍ଭୂତ ଇଏମାନଙ୍କୁ ଗ୍ରହଣ କରିସାରିଥାନ୍ତି। ଆଉ କେତେକ ଛାତ୍ର ମନଲାଖି ଇଏ ପ୍ରାପ୍ତି ପାଇଁ ପିଜି ଏଣ୍ଟ୍ରାନ୍ସ ପ୍ରିପାରେସନରେ ପୂର୍ଣ୍ଣତଃ ମନୋନିବେଶ କରିଥାନ୍ତି। ସେମାନେ ଭବିଷ୍ୟତର ସୁନେଲି ସମ୍ଭାବନାରେ ହଜି ସାମୟିକ ଭାବେ ଇଏ କି ସିଣ୍ଡ୍ରୋମ୍ର ଜ୍ୱାଳାକୁ ଦମନ କରିଦେଇଥାନ୍ତି। କିଛି କଳ୍ପନା ବିଳାସୀ ଛାତ୍ରଛାତ୍ରୀଙ୍କ କଥା ପୁରା ନିଆରା। ସେମାନଙ୍କର କାହା ସହ ଝଗଡ଼ା ହୋଇଗଲେ କିଛି ସମୟ ଖଟରେ ପଡ଼ି ଶୋଇ ଶୋଇ ମିଲ୍ସ ଆଣ୍ଡ ବୁନ୍ କଥା ମନେ ପକାଇ ଝଗଡ଼ା କରି ଆସିଥିବା ଛାତ୍ର ବା ଛାତ୍ରୀଙ୍କୁ ନିଜର ଇଏ ବୋଲି ଭାବି ବସନ୍ତି। ଆଉ ସ୍ନାତକୋତ୍ତର ଛାତ୍ର ମାନେ ପିଜି ଛାତ୍ରମାନଙ୍କ ପାଇଁ OT, labour room, ward, library ଆଦି ଇଏ ପ୍ରାପ୍ତିର ସାଧନାସ୍ଥଳୀ। ଏ ସିଣ୍ଡ୍ରୋମ୍କୁ ବହୁଗୁଣିତ କରିବାରେ ଉପଯୁକ୍ତ ଛାତ୍ରଛାତ୍ରୀମାନଙ୍କ ସାଥୀମାନେ ବିଶେଷ ସହାୟକ ହୁଅନ୍ତି। କିପରି? ଛୋଟ ଛୋଟ ଘଟଣାକୁ ମିର୍ଚ୍ଚ ମସଲା ଲଗାଇ ଅନ୍ୟମାନଙ୍କ ଆଗରେ କହି ତାକୁ ର୍ୟୁମର୍ ବା ଗସିପ୍ରେ ପରିଣତ କରି କେତେବେଳେ ବା ଦୁହିଁଙ୍କୁ ମିଶାଇ ଫଟୋ ଉଠାଇ, ଏଇଭଳି ସବୁ। ଆଚ୍ଛା, ଆପଣ ତ ପରିସ୍ଥିତି ବିଷୟରେ ଏତେ କିଛି କହିଲେ, ଏବେ କିଛିଟା ଆଲୋକପାତ କରନ୍ତୁ ପାଥୋଲୋଜିକାଲ, ଫିଜିଓଲୋଜିକାଲ ଚେଞ୍ଜେସ୍ ଉପରେ ତ। ଆସୁଛି ବାବୁ, ଆସୁଛି, ସେଇଠିକି ଆସୁଛି। ଏମିତି ଅଧୈର୍ଯ୍ୟ ହେଲେ ହେବ? ଇଏ କି ପ୍ରଶ୍ନ ମନରେ ଆବିର୍ଭୂତ ହେବା ମାତ୍ରେ ଚାରିଆଡ଼ୁ ବାପା ମାଆଙ୍କ ତାଗିଦ, ସାଙ୍ଗମାନଙ୍କ ମନ୍ତବ୍ୟ, ଜ୍ୟୋତିଷବାଣୀ, ଅନେକ ହିସାବ କିତାବ, ଏହିପରି ଅନେକ କଥା ସହନାୟକ ଖଳନାୟକ ପରି ଅନୁପ୍ରବେଶ କରନ୍ତି। ଏମାନଙ୍କର ଅନୁପ୍ରବେଶରେ ପୀଡ଼ିତ ହୋଇ ରୋଗୀ ଖଟରେ ପଡ଼ି ଏକଡ଼ ସେକଡ଼ ହୁଏ ସିନା, ନିଦ୍ରା ଦେବୀଙ୍କର ଆଉ ଶ୍ରଦ୍ଧାଭାଜନ ହୋଇପାରେନି। ଛାଇ ଛାଇ ଅନେକ ସ୍ୱପ୍ନ, ଦୁଃସ୍ୱପ୍ନ ଆଦି ଦେଖିବା ଆରମ୍ଭ କରିଦିଏ। ଅତି ବେଶୀ ଚିନ୍ତା କରି କରି ଫିଅର୍ ଅଫ୍ ରିଜେକ୍ସନ୍ ନାମକ ରୋଗରେ ମଧ୍ୟ ପୀଡ଼ିତ ହୋଇ ବସେ। ସକାଳୁ ସକାଳୁ ମୁହଁ ଥମଥମ ଦେଖାଯାଏ। ଖାଇବା ଥାଳି ପାଖରେ ବସିବାକୁ ମନ ହୁଏନି। ପେଟଟା କେମିତି ଘାଟି ଚକଟି ହୋଇଯାଏ। ଏମିତି ହେଲେ ପୁଣି ତାକୁ ପ୍ରଜାପତି ପେଟ ଭିତରେ ଉଡ଼ି ବୁଲୁଛନ୍ତି ବୋଲି କହନ୍ତି, ମାନେ ବଟରଫ୍ଲାଇଜ୍ ଇନ୍ the ବେଲି। କ୍ଲାସ୍ରେ ପହଞ୍ଚିଗଲେ ମଧ୍ୟ ଲେକ୍ଚରରୁ ମନଟା ଘୋରି ଆସି ଭିନ୍ନ ଭିନ୍ନ ରାଜ୍ୟରେ ବିଚରଣ କରୁଥାଏ। ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ କଟୁଦୃଷ୍ଟିରେ ଏ ସମୟରେ ପଡ଼ିଲେ କଥା ଶେଷ। ପାଠ ବହି ଉପରେ ଅନେକ ଦୃଶ୍ୟ ଆସି ମିଳେଇଯାଏ। ଗୋଟିଏ ପୃଷ୍ଠାକୁ 3-4 ଥର ପଢ଼ିଲା ପରେ ମଧ୍ୟ କିଛି ବୁଝା ପଡ଼େନି। କେହି ଅନ୍ୟମନସ୍କତାରେ କାରଣ ପଚାରନ୍ତୁ ନ ପଚାରନ୍ତୁ, ଛାତ୍ର ବା ଛାତ୍ରୀଟି ଧରା ପଡ଼ିଯିବା ଭୟରେ କାତର ଥାନ୍ତି। ସେମାନଙ୍କୁ ମନେ ହୁଏ ସତେ ଯେମିତି ସେମାନଙ୍କ ମନର ସିଟି ସ୍କାନ୍ କରିନେବାକୁ ସମସ୍ତେ ଚାହିଁ ବସିଛନ୍ତି। ଆଉ ଏମିତି ଅବସ୍ଥାରେ ମନ ଆପେ ଆପେ ପଚାରି ବସୁଥାଏ, ଇଏ କି? ଏମିତି ଅବସ୍ଥାରେ ଯଦି ନିଜର କଳ୍ପିତ ଇଏଙ୍କ ସହିତ ଭେଟ ହୋଇଗଲା, ତେବେ ହଠାତ୍ ହୃଦୟ ସ୍ପନ୍ଦନ ମିନିଟ୍ ପ୍ରତି 200 ବେଗ ହୋଇଯାଏ। ମନେ ହୁଏ ସତେ ଯେମିତି ଆଖପାଖ ଲୋକ ମଧ୍ୟ ସ୍ପନ୍ଦନକୁ ଶୁଣିପାରୁଛନ୍ତି। ଆଡ୍ରିନାଲିନ୍ ରସ୍ର ପ୍ରଭାବରେ ଦେହ ଝୋଲା ମାରି ନେଉଥିବ ତ ଥରେ ଗଳଦ୍ଘର୍ମ ହୋଇଯାଉଥିବ। ଶରୀର ଉତ୍ତାପ ହଠାତ୍ 105 ଡିଗ୍ରୀ ଫାରେନହାଇଟ୍ ହୋଇଗଲା ପରି ମନେ ହେଉଥିବ। ଆଣ୍ଠୁଠାରୁ ତଳକୁ କମଜୋର ଲାଗି କାନ୍ଥକୁ ଢିରା ଦେଇ ଠିଆ ହେବା ଦରକାର ପଡ଼ୁଥିବ। ଆବଶ୍ୟକତାଠାରୁ ଅଧିକ ହସି ଦେଉଥିବ। ଯଦି ଛାତ୍ରୀ ହୋଇଥାନ୍ତି, ତେବେ ନିଜର ସବୁଠାରୁ ଭଲ ପୋଷାକରେ ଆବୃତ ହେବା ଆରମ୍ଭ କରିଦିଅନ୍ତି। ପର୍ମିଂ, ଟ୍ରିମିଂ, କର୍ଲିଂ, ଥ୍ରେଡ଼ିଂ ଏସବୁର ମହତ୍ତ୍ୱ ବହୁତ ବଢ଼ିଯାଏ ତାଙ୍କ ଜୀବନରେ। ଛାତ୍ରଟିଏ ହୋଇଥିଲେ ନିଜର ସବୁ ଚଗଲାମି ଛାଡ଼ି ନିଜକୁ ଖୁବ୍ ମ୍ୟାଚ୍ୟୁର୍ ଦେଖିବାକୁ ଚେଷ୍ଟା କରନ୍ତି। ଅବଶ୍ୟ ଏ ସିଣ୍ଡ୍ରୋମ୍ ପ୍ରଭାବରେ ଛାତ୍ରମାନେ ବିଭିନ୍ନ ପାଗଳାମି କରିବାର ନଜିର ମଧ୍ୟ ରହିଛି। ନିଜର ଇଏଙ୍କର ଛୋଟରୁ ଛୋଟତମ ଇଚ୍ଛାକୁ ପୂରଣ କରିବାକୁ ଆଗେଇ ଆସନ୍ତି। ମଝିରେ ମଝିରେ ମଉକା ଦେଖି ଉପହାର ଆଦାନ ପ୍ରଦାନ ମଧ୍ୟ ଚାଲେ, ଆଉ ଫାଷ୍ଟଫୁଡ଼୍ ଆପ୍ୟାୟନ ମଧ୍ୟ ଚାଲେ। ପିଜି ଛାତ୍ର ହୋଇଥିଲେ ନିଜର ଇଏଙ୍କର ପାଠଜନିତ କଷ୍ଟ ଦୂର କରିବା ତଥା ବିଭିନ୍ନ ଉପଦେଶ ଦେବାରେ ସମୟ ବ୍ୟୟ କରନ୍ତି। ନିଜର ଇଏମାନଙ୍କୁ ପ୍ରାପ୍ତ ହେବାରେ ମଧ୍ୟସ୍ଥିମାନଙ୍କର ଯେ ପ୍ରଚଣ୍ଡ ଭୂମିକା ରହିଛି, ଏହା ଭୁଲିଲେ ଚଳିବନି। ନିଦାନ ବିଷୟରେ ତ ଏତେ କହିଲେ, ନିରାକରଣ ବିଷୟରେ କିଛି ତଥ୍ୟ ଦିଅନ୍ତୁ। ଆରମ୍ଭ ଆଉ ଶେଷ ଆମ ହାତରେ ନଥାଏ। ତେବେ ଇଏକି ସିଣ୍ଡ୍ରୋମ୍ର ସମାଧାନ ଦୁଇ ପ୍ରକାର ହୋଇଥାଏ, ଆସ୍ତିବାଚକ ନତୁବା ନାସ୍ତିବାଚକ। ଏ ଦୁଇ ପ୍ରକାର ସମାଧାନକୁ ନେଇ ଗଠିତ ହୁଏ ପୋଷ୍ଟ ଇଏକି ସିଣ୍ଡ୍ରୋମ୍। ତେବେ ଏ ବିଷୟରେ ଆଉ କେବେ। ନମସ୍କାର।